ବାଲେଶ୍ୱର ଜିଲ୍ଲା ଖଇରା ଥାନା ତୁଡ଼ିଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ ତାଡ଼ି ଦେଇ ଦଉଡ଼ି ସାହାଯ୍ୟରେ ଥର୍ ଗାଡ଼ିରେ ଟାଣି ଦୁର୍ବୃତ୍ତମାନେ ରାସ୍ତାରେ ଫିଙ୍ଗି ଦେଇଯିବା ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟର ଯାଞ୍ଚ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚାଲିଛି ଅନୁସନ୍ଧାନ। ହେଲେ ଲୁଟ୍ରେ ବ୍ୟବହୃତ ଥାର୍ ଗାଡ଼ିର ନମ୍ବର ପ୍ଲେଟ୍ରେ ଦୁର୍ବୃତ୍ତମାନେ କାଦୁଅ ବୋଳି ଦେଇଥିବାରୁ ସଠିକ୍ ଭାବରେ ତାହା ଚିହ୍ନଟ ହୋଇପାରି ନାହିଁ। ଏପଟେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍କୁ ଥାର୍ ଗାଡ଼ି ଯୁଗେ ଟାଣି ଟାଣି ନେଇଯାଇଥିଲେ ମଧ୍ୟ ସେଥିରେ ଥିବା ଟଙ୍କା ଲୁଟିବାରେ ବିଫଳ ହୋଇଥିବା ପୁଲିସ ପକ୍ଷରୁ ମିଳିଛି ସୂଚନା। ଗତକାଲି ରାତିରେ ତ ଗୋଟେ ଥର୍ ଗାଡ଼ି ଧରିକିରି 4 ଜଣ ଲୋକ ସେମାନେ ଆମେ ଯାହା ଦେଖୁଛୁ ସିସିଟିଭି ଫୁଟେଜରେ 4 ଜଣ ଲୋକ ସେମାନେ ଡାଇରେକ୍ଟ ସେ ଯେଉଁ ଆମର ଏଟିଏମ୍ ଥିଲା ଇଣ୍ଡିଆ ୱାନ୍ ଏଟିଏମ୍ ତୁଡ଼ିଗାଡ଼ିଆରେ ସେଠି ସେମାନେ ଡାଇରେକ୍ଟ ତା ଭିତରେ ସେ ଏଟିଏମ୍କୁ ଗୋଟେ ଦଉଡ଼ିରେ ବାନ୍ଧିକିରି ତାଙ୍କ ଥର୍ ଗାଡ଼ି ୟୁଜ୍ କରିକି ତାକୁ ପୁରା ଘୋଷାଡ଼ିକିରି ବାହାର କରିଥିଲେ ଏବଂ ସେ କିଛି ବାଟ ତାକୁ ନେଇକି ଯାଇଛନ୍ତି। ସେ ଦୌଡ଼ଟା ଛିଣ୍ଡି ଯାଇଛି, ପୁଣି ଆଉ କିଛି ବାଟ ମଧ୍ୟ ଘୋଷାଡ଼ି ନେଇଛନ୍ତି, ସେଠି ମଧ୍ୟ ଦୌଡ଼ଟା ମଧ୍ୟ ଛିଣ୍ଡି ଯାଇଛି। ତେଣୁ ସେମାନେ ଆଉ ନେଇପାରିନାହାନ୍ତି ବକ୍ସ ସେଠି ଛାଡ଼ି ଯାଇଥିଲେ। ତେଣୁ ଏହି ସଂକ୍ରାନ୍ତରେ ଆମେ ଗୋଟେ ଖଇରା ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଖଇରା ଥାନାରେ କରି ଆମେ ବର୍ତ୍ତମାନ ତଦନ୍ତ ଜାରି ରଖିଛୁ। ସମସ୍ତ ସିସିଟିଭି ଆମେ ଯାଞ୍ଚ କଲାଣି, କିନ୍ତୁ ଯାହା ଦେଖାଯାଉଛି ସେମାନେ ସେ ତାଙ୍କର ଯେଉଁ ଥର୍ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା ସେ ରେଜିଷ୍ଟ୍ରେସନ୍ ନମ୍ବରରେ ସେମାନେ କାଦୁଅ ଭଳି କିଛି ଜିନିଷ ତାକୁ ଲଗେଇ ଦେଇଛନ୍ତି, ଯାହାକି ଭିଜିବିଲିଟି ତା'ର ଇଏଟା ଦେଖାଯାଉନି। ଯାହା ବି ହେଉ ସେ ତାଙ୍କର ଯେଉଁ ମୋମେଣ୍ଟରେ ଆମେ ଯାହା ଦେଖୁଛୁ ସେମାନେ କାଲି ରାତିରେ ମଧ୍ୟ ବାଗୁଡ଼ି ପଟେ ତାଙ୍କର ମୋମେଣ୍ଟ ଥିଲା ଏବଂ ସେଇପଟୁ ସେମାନେ ଏପଟେ ବସିଛନ୍ତି। ବାଗୁଡ଼ିର ଏରିଆରେ କିଛି ଲୋକ ମଧ୍ୟ ତାଙ୍କୁ ସେ ଗାଡ଼ିଟାକୁ ବୁଲୁଥିବାର ଦେଖିଛନ୍ତି। ସେ ସମୟରେ ମଧ୍ୟ ସେ ଗାଡ଼ିର ନମ୍ବରରେ ସେଇଭଳି ସେଟା ଇନଭିଜିବୁଲ୍ ଥିଲା, ତା ଦେହରେ ରହିଥିଲା କାଦୁଅ ବୋଳା ଯାଇଥିଲା। ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଜାରି ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଡିଟେକ୍ଟ କରିବୁ ଏବଂ ସେ ଆକ୍ୟୁଜ୍ମାନଙ୍କୁ ଖୁବ୍ ଶୀଘ୍ର ଧରାପଡ଼ିବ। ଆଉ ସୌଭାଗ୍ୟବଶତଃ କୌଣସି ଯେଉଁ ପଇସା କିଛି ଯାଇନି। ସେ ଏଟିଏମ୍ ବକ୍ସ ଭିତରେ ପ୍ରାୟ 5,30,200 ଟଙ୍କା ଥିଲା ଏବଂ ତାହା ପୁରା ଇଣ୍ଟାକ୍ଟ ଅଛି। ଯାହା ଆପିୟରାନ୍ସ ଏବଂ ଆମର ଯାହା ଏକ୍ସପିରିଏନ୍ସ ଅନୁସାରେ ଆମେ ଦେଖୁଛୁ ସେମିତି କହିହେବନି, କିନ୍ତୁ ଲୋକାଲ ଚୋର ଭଳିଆ ଲାଗୁନାହାନ୍ତି। କାହିଁକିନା ଏଟିଏମ୍ରେ ଆମେ ଯେତେ ନଜର ଅଛି ଏଟିଏମ୍ ଥେଫ୍ଟରେ ସବୁଗୁଡ଼ିକ ପ୍ରାୟ ଆମ ଓଡ଼ିଶାର କିମ୍ବା ଆମର ଏ ଆଖପାଖର କଥା ଆମେ ଯଦି ଦେଖିବା ସବୁଗୁଡ଼ିକ ବାହାର ଚୋରମାନଙ୍କର ସମ୍ପୃକ୍ତି ଅଛି ଏବଂ ସେଥିରେ ମଧ୍ୟ ବହୁତ କେସ୍ ଡିଟେକ୍ଟ କରାଯାଇଛି। ତେଣୁ ଆମେ ଅନୁମାନ କରୁଛୁ ସେ ଏଇଟା ବାହାର ଚୋର ହେଇଥିବ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।